ବମିଖାଲ ଫ୍ଲାଇଓଭର ଟ୍ରାଜେଡିର ମୁଖ୍ୟ କାର୍ପଟଦାର ପ୍ରତାପ ପଣ୍ଡା ଓ ତାଙ୍କ ଠିକା ସଂସ୍ଥାକୁ ସରକାରୀ ଅନୁକମ୍ପା ଓ ଅନୁଗ୍ରହର ଆଉ ଏକ ମହାଖୁଲାସା। ସିଙ୍ଗିଲ ଟେଣ୍ଡରରେ ପଣ୍ଡା ଇନ୍ଫ୍ରା କମ୍ପାନୀକୁ ଦିଆଯାଇଥିଲା ବମିଖାଲ ଫ୍ଲାଇଓଭର କାମ। ଟେକ୍ନିକାଲ କମିଟି ଟେଣ୍ଡର ବାତିଲ କରି ନୂଆ ଟେଣ୍ଡର କରିବା ପାଇଁ ସୁପାରିଶ କରିଥିଲେ ବି ଏସବୁ ନାଲି ଫିତା ତଳେ ଚାପି ଦିଆଯାଇଥିଲା। ବିଲ୍ଡିଂ ଠିକାଦାରୀରୁ ଫ୍ଲାଏଓଭର କନଷ୍ଟ୍ରକ୍ସନ ସରକାରୀ ବାବୁଙ୍କୁ ଧରି ସାମ୍ରାଜ୍ୟ ବିସ୍ତାର କରିଛି ପଣ୍ଡା ଇନ୍ଫ୍ରା। ଅନୁକମ୍ପା ଓ ଅନୁଗ୍ରହକୁ ଧରି ଗୋଟିଏ ପରେ ଗୋଟିଏ ଠିକା କାମ ହାତେଇଥିଲା ପଣ୍ଡା ଇନ୍ଫ୍ରା। ନଜର ପକାଇବା ବମିଖାଲ ଫ୍ଲାଏଓଭର ନିର୍ମାଣ ଉପରେ। ସେପ୍ଟେମ୍ବର 2010ରେ ଏହି ଫ୍ଲାଏଓଭର ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ କରିଥିଲେ ଇଞ୍ଜିନିୟର ଇନ୍ ଚିଫ୍ ସିଭିଲ। ଟେଣ୍ଡର ପାଇଁ ଆବେଦନ କଲା କେବଳ ପଣ୍ଡା ଇନ୍ଫ୍ରା। ପରେ ଟେକ୍ନିକାଲ କମିଟି ଟେଣ୍ଡର ଅନୁଧ୍ୟାନ କଲା, ପୂର୍ତ୍ତ ବିଭାଗକୁ ରିପୋର୍ଟ ଦେଲା ନଭେମ୍ବର 22, 2011ରେ। ଇଏ ହେଉଛି ସେଇ ରିପୋର୍ଟ। ରିପୋର୍ଟରେ ରିଟେଣ୍ଡର ବା ସାନି ଟେଣ୍ଡର ପାଇଁ ପୂର୍ତ୍ତ ବିଭାଗକୁ ସୁପାରିଶ କଲା ଟେକ୍ନିକାଲ କମିଟି। ସୁପାରିଶକୁ ତ ଗ୍ରହଣ କଲେନି, ରିପୋର୍ଟକୁ ଚାପିଦେଲେ ନାଲି ଫିତା ତଳେ। ବିଭାଗର ନିରବତା ପରେ ପଣ୍ଡା ଇନ୍ଫ୍ରା ଗଲା ହାଇକୋର୍ଟ। ହାଇକୋର୍ଟଙ୍କ ରାୟ ଗଲା ପଣ୍ଡା ଇନ୍ଫ୍ରା ସପକ୍ଷରେ। 2012 ମାର୍ଚ୍ଚ 19ରେ 21,46,00,000 ଟଙ୍କାର ୱାର୍କ ଅର୍ଡର ଦିଆଗଲା ପଣ୍ଡା ଇନ୍ଫ୍ରାକୁ। ଟେଣ୍ଡର ଅନୁମୋଦନ କରିଥିବା କମିଟିରେ ଥିଲେ ପୂର୍ତ୍ତ ସଚିବ, ଆଇନ ସଚିବ, ମୁଖ୍ୟ ଯନ୍ତ୍ରୀ ରାସ୍ତା ପ୍ରମୁଖ। କିନ୍ତୁ ଟେକ୍ନିକାଲ କମିଟିର ସୁପାରିଶକୁ ନ ମାନିବା ସୃଷ୍ଟି କରିଛି ଅନେକ ପ୍ରଶ୍ନ। ଟେକ୍ନିକାଲ କମିଟି ରିପୋର୍ଟ ପରେ ତତ୍କ୍ଷଣାତ୍ ସାନି ଟେଣ୍ଡର କାହିଁକି କଲାନି ପୂର୍ତ୍ତ ବିଭାଗ? ଜାଣିଶୁଣି ଚୁପ୍ ବସିଗଲା କି ପୂର୍ତ୍ତ ବିଭାଗ? ଜାଣିଶୁଣି କୋର୍ଟର ଆଶ୍ରୟ ନେବାକୁ ପଣ୍ଡା ଇନ୍ଫ୍ରା ପାଇଁ ସବୁ ବ୍ୟବସ୍ଥା କରିଦେଲା କି ପୂର୍ତ୍ତ ବିଭାଗ? ଯଦି ଟେକ୍ନିକାଲ କମିଟି ସାନି ଟେଣ୍ଡର ପାଇଁ କହିଥିଲା, କୋର୍ଟରେ ଏହା ସପକ୍ଷରେ ଯୁକ୍ତି ବାଢ଼ିଥିଲେ କି ସରକାର? ନା ଅଦାଲତରେ ଜାଣିଶୁଣି ମାମଲାକୁ ଦୁର୍ବଳ କରାଯାଇଥିଲା? ଏହି ଘଟଣାରେ ଟେଣ୍ଡର ଫିକ୍ସିଂ ହୋଇଛି କି? ପାର୍ଟିସିପେଟ୍ କଲା ପରେ ଟେକ୍ନିକାଲ ଇଭାଲୁଏସନ୍ କମିଟି ଦେଖିଥିଲା ଆଉ ଏଇଟା ଆଉ ଥରେ ରିଟେଣ୍ଡର କରିବା ପାଇଁ ରେକମେଣ୍ଡ କରିଥିଲା ଟେକ୍ନିକାଲ କମିଟି। ତାପରେ ବିଡ଼ିଓ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ହାଇକୋର୍ଟ ଗଲେ, ହାଇକୋର୍ଟ କେସ୍ କରି ମାନ୍ୟବର ଅଦାଲତଙ୍କର ଯାହା ନିର୍ଦ୍ଦେଶ ରହିଲା ସେ ଅନୁସାରେ ଆଉ ଥରେ ସରକାର ତାଙ୍କୁ କନସିଡର କରିବା ପାଇଁ ଅର୍ଡ଼ର ଆସିଲା ଆଉ କନସିଡର କରିକି ସରକାର ତାପରେ ତାଙ୍କୁ ଦେଇଛନ୍ତି। ପ୍ରଥମେ କେନ୍ଦୁଝରରେ ପ୍ରାୟ 3 କୋଟି ଟଙ୍କାର ବିଲ୍ଡିଂ କାମ ହାତେଇଥିଲା ପଣ୍ଡା ଇନଫ୍ରା। ଏହାପରେ ସାମ୍ରାଜ୍ୟ ବୃଦ୍ଧି ପାଇଥିଲା ପଣ୍ଡା ଠିକା ସଂସ୍ଥାର। 2012ରୁ 2016 ମଧ୍ୟରେ ପଣ୍ଡା ଇନ୍ଫ୍ରା ହାତେଇଛି ଆଉ 4ଟି ବଡ଼ ଫ୍ଲାଏଓଭର କାମ। ସବୁ ପ୍ରକଳ୍ପରେ କମ୍ପାନୀକୁ ଦେଖାଯାଇଛି ଅହେତୁକ ଅନୁକମ୍ପା। ସମସ୍ତ ପ୍ରକଳ୍ପ ଡେଡ୍ଲାଇନ୍ ଯେତିକି ଥିଲା ସେତିକିରେ କାମ ନ ସରିବାରୁ ତାକୁ ସମୟ ଘୁଞ୍ଚାଇ ପୁଣି ଥରେ ଅଧିକ ବଜେଟ୍ କରାଯାଇଛି। ଏ ହେଉଛି ତାର ପ୍ରମାଣ। ମାଳତୀ ପାଟପୁର ବ୍ରିଜ୍ର ପ୍ରଥମ ବଜେଟ୍ ଥିଲା 70,02,82,000 ଟଙ୍କା। ପରେ ଏହାକୁ ବଢ଼ାଇ ଦିଆଯାଇଥିଲା 92,28,51,000କୁ। ସେହିପରି ବମିଖାଲ ଫ୍ଲାଏଓଭର ବ୍ରିଜ୍ର ପ୍ରଥମ ବଜେଟ୍ ଥିଲା 39,97,71,000। ଏବେ ତାକୁ ବଢ଼ାଯାଇଛି 44,10,05,000 ଟଙ୍କାକୁ। ପଣ୍ଡା ଇନ୍ଫ୍ରାକୁ ଟେଣ୍ଡର ନେଇ ତନାଘନା କରିଛି କମିଶନ ପୋଲିସ। ନିର୍ମାଣ ସୌଧ ଡିଭିଜନ 4ରୁ ସମସ୍ତ ଡକ୍ୟୁମେଣ୍ଟ ଜବତ କରିଛି ପୋଲିସ। ଇନଭେଷ୍ଟିଗେସନଟା ଚାଲିଛି, ବହୁ ଡକ୍ୟୁମେଣ୍ଟ ସିଜ୍ କରାଯାଇଛି, ତର୍ଜମା ଚାଲିଛି, ଇଟ୍ ୱିଲ୍ ଟେକ୍ ସମ୍ ଟାଇମ୍। ପ୍ରଥମରୁ କହୁଛି ଯେ ତାକୁ ଅହେତୁକ ଅନୁକମ୍ପା ଦେଖା ଚାଲିଛି, ଯାହା ଯେତିକି ମୂଳ ହଉଛି ତାହା ଧୀରେ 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 ବଢି ଚାଲିଛି, ତା ମାନେ ଜାଣିଶୁଣିକିରି ସବୁ ଜିନିଷ ମ୍ୟାନେଜ କରାହଉଛି। ସରକାରୀ ଅନୁକମ୍ପାରେ ପଣ୍ଡା ଇନ୍ଫ୍ରା ବଢାଇ ଚାଲିଥିଲା ତା ସାମ୍ରାଜ୍ୟ। କେବଳ ଏହା ପଛରେ ସରକାରୀ ଅନୁକମ୍ପା ନା ଆଉ କାହାର ଚାପ ରହିଛି? ସରକାର ଓ ରାଜନେତାଙ୍କ ମିଲି ଭଗତରେ ପଣ୍ଡା ଇନ୍ଫ୍ରା ତାର ସାମ୍ରାଜ୍ୟ ବଢ଼ାଇ ନାହିଁ ତ? ଦୀର୍ଘ 4 ବର୍ଷରୁ ଅଧିକ ସମୟ ହେଲା ତାମୁଲେ ଓଭରବ୍ରିଜ୍ ନିର୍ମାଣ କାମ ଶେଷ ହୋଇପାରିଲାନି। ଏ ରେଲୱେ ଓଭରବ୍ରିଜ୍ ନିର୍ମାଣ ଫଳରେ ଅନେକ ସମସ୍ୟା ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଯାତାୟାତରେ ଅସୁବିଧା ହେଉଛି ଏବଂ ଆମ୍ବୁଲାନ୍ସ ଭଳି ସେବା ଯେଉଁମାନେ ପାଉଛନ୍ତି ସିଏ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଗୀମାନେ ଆସୁଛନ୍ତି, ହନ୍ତସନ୍ତ ହେଉଛନ୍ତି, ଏହି ଶୋଚନୀୟ ରାସ୍ତା ଅବସ୍ଥା ହେଇଛି, ଖାଲଖମାରେ ଭର୍ତ୍ତି ହେଇଛି, ଅନେକ ସମୟରେ ଦୁର୍ଘଟଣା ବି ଘଟୁଛି, ଅନେକ ଲୋକ ଆହତ ବି ହେଇଥିବା ଅଭିଯୋଗ ବି ହେଇଛି। ଏବଂ ଏଇ ଯେଉଁ ନିର୍ମାଣ କରୁଥିବା ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ୍ ଦୀର୍ଘ 2013 ମସିହାରୁ କାମ ଆରମ୍ଭ କଲା, ତଥାପି ସରିଲା ନାହିଁ ଏବଂ ଏଯାଏ ଅଧପନ୍ତର ଅବସ୍ଥାରେ ପଡ଼ିଛି। ପ୍ରାୟ 60 ଭାଗ କାମ ହୋଇଥିବା ରେଲୱେ ଓଭରବ୍ରିଜ୍ରେ ଏବେ ବି ଅସୁରକ୍ଷିତ ଭାବେ ଶ୍ରମିକମାନେ କାମ କରୁଛନ୍ତି। ବମିଖାଲରେ ଦୁର୍ଘଟଣା ଘଟିଲା, କଲିକତାରେ ଦୁର୍ଘଟଣା ଘଟିଲା,
ଘଟଣା ଘଟିବା ପରେ ବି ଚେତା ପଶିଲାନି କନଷ୍ଟ୍ରକ୍ସନ୍ କମ୍ପାନୀର ରେଲୱେ ଅଧିକାରୀଙ୍କର, ଯେଉଁମାନେ ଯାଞ୍ଚ କରିବା କଥା, ଯେଉଁ ସରକାରୀ କର୍ମୀ ଯେଉଁ ଅଧିକାରୀ ଅଛନ୍ତି ତାହା ଯାଞ୍ଚ ବି କରାଯାଉନି। ଅସୁରକ୍ଷିତ ଭାବେ ଦୀର୍ଘ ବର୍ଷ ହେଲାଣି କାମ ଚାଲିଛି, ବିନା ବେଲ୍ଟରେ, ବିନା ହେଲମେଟ୍ରେ, ବିନା ସେଫ୍ଟି ପ୍ରିକସନ୍ରେ କାମ ହେଉଛି। ଲୋକମାନେ ଅଭିଯୋଗ କରୁଛନ୍ତି ଯେ କାମ ଅଧପନ୍ଥୀରେ ଯଦି ଧୀର ମନ୍ଥରେ ଚାଲିଛି, ଆଉ କେବେ ସମ୍ପୂର୍ଣ୍ଣ ହେବ ତାହା ବି କହିବା ମୁସ୍କିଲ। ମାନେ ଖାଲ ଭାଲ ହେଇଛି, ବର୍ଷ ବର୍ଷ ହେଇକି ପଡ଼ିଛି ଆଜ୍ଞା, ପେସେଣ୍ଟ ମାନେ ଯିବା ପାଇଁ ଅସୁବିଧା ହେଉଛି, ଆଉ ବର୍ଷ ବର୍ଷ କେତେବେଳେ କ'ଣ ଅଘଟଣ ଘଟିବ କିଛି ବି କହିହେବନି। ଯେମିତି ଭୁବନେଶ୍ୱରରେ ବମି ଖାଲରେ ଘଟଣା ଘଟିଲା, ତାପରେ ତ ସବୁ ମାନେ ଡରୁଛନ୍ତି ଯିବା ଆସିବା କରିବା ପାଇଁ, ପେସେଣ୍ଟ ମାନେ ବହୁତ ମାନେ ଯିବା ପାଇଁ ଅସୁବିଧା ହେଉଛନ୍ତି। ଆଜ୍ଞା କାମଟା ଶୀଘ୍ର ସରିଲେ ଆମ ପାଇଁ ସୁବିଧା ହେବ ନା, 13ରୁ କାମ ଷ୍ଟାର୍ଟ ଚାଲିଛି ଆଉ ଏତେ ପର୍ଯ୍ୟନ୍ତ ସରିନି, 4-5 ବର୍ଷ ହେଲାଣି। ଓଭରବ୍ରିଜ୍ କାମ ଚାଲିଛି, ଭାରି ମନ୍ଥର ଗତିରେ ଏଇଟା ଚାଲିଛି, ଦୀର୍ଘ 4-5 ବର୍ଷ ହୋଇଗଲାଣି, ଏଯାଏଁ କାମ ସରୁନାହିଁ। ତାପରେ କାମ ଯେଉଁ ସ୍ଥିତିରେ ଚାଲିଛି, ଇଏ ବୋଧେ 2 ବର୍ଷ ପୂର୍ବରୁ ପ୍ରାୟ ସରିବ ନାହିଁ ଯାହା ଜଣାପଡ଼ୁଛି। ଆଉ ବ୍ରିଜ୍ ସାଇଡ଼୍ରେ ଯେଉଁ ରାସ୍ତା ଆମର ଏଠି ଅଛି, ସେଥିରେ ଆମ୍ବୁଲାନ୍ସ ଯାଉଛି କିମ୍ବା ଯେଉଁ ଡେଲିଭରି ପେସେଣ୍ଟ ମାନେ ଯାଉଛନ୍ତି, ଯେ କ'ଣ ସେମାନଙ୍କର ଅବସ୍ଥା କେତେବେଳେ ହେବ କହି ହେଉନାହିଁ। ଏ ରାସ୍ତାରେ ଯିବା ଆସିବା ସମୟରେ ଦେଖନ୍ତୁ, ରାସ୍ତାରେ ଖାଲ ପ୍ଲସ୍ ହେଉଛି ଆପଣଙ୍କର ଯେଉଁ ରେଲୱେ ଫାଟକ ଅଛି, ସେ ରେଲୱେ ଫାଟକ ପଡ଼ିବା ଦ୍ୱାରା ଅନେକ ସମୟରେ ଦେଖିବେ ଆମ୍ବୁଲାନ୍ସ ଗାଡ଼ି ଘଣ୍ଟା ଘଣ୍ଟା ଧରି ଏଠି ଛିଡ଼ା ହେଇକି ରହୁଛି। ସେଫ୍ଟି ବୋଲି ଜିନିଷ କୌଣସି ଜିନିଷ ନାହିଁ। ଏ ବ୍ରିଜ୍ ଯେଉଁ କାମ ହେଉଛି, ବ୍ରିଜ୍ରେ ନା ନେଟ୍ ଅଛି, ନା ତାଙ୍କ ଲେବର୍ମାନଙ୍କର ସେଫ୍ଟି ଅଛି, ଯେଉଁ ଲେବର୍ମାନେ କାମ କରୁଛନ୍ତି ଦେଖନ୍ତୁ, ବିନା ବେଲ୍ଟ ପ୍ଲସ୍ ବିନା ହେଲମେଟ୍ ଏଇ ଟାଇପ୍ର ସବୁ କାମ କରୁଛନ୍ତି। ଟେଣ୍ଡର ହେଲା 2014 April-May ହେଲା, ଆମର କାମ ଷ୍ଟାର୍ଟ ହେଲା 2 October ଷ୍ଟାର୍ଟ ହେଇଛି, ଆମର ଥିଲା ସାରିବାରେ 2 ବର୍ଷ, କିନ୍ତୁ ଏକ୍ସଟେନ୍ସନ୍ ହେଇକି ଆମର ବଢ଼ିଛି, ଟାଇମ୍ ବଢ଼ିଛି ଆଉ, ଆମର 31 December ସରିବ ଆଉ। ବହୁତ ସ୍ପିଡ଼୍ରେ କାମ ହେଲାଣି, ଏପଟେ ବି ହେଇଯିବ, ଆମେ ଆଉ 2-3 ମାସ ଭିତରେ ଟାର୍ଗେଟ୍ କରୁଛେ ସବୁ କାମ ସାରିବା ପାଇଁ, ଆମେ ଏବେ ସବୁ ସେଫ୍ଟି ଯୋଗାଇ ଦେବା ତାଙ୍କୁ ଆଉ। ଗୋଟେ ସମୀକ୍ଷା ମିଟିଂ ଡାକିବୁ, ଆଉ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି ଆମର, ବିଶେଷ କରି R&B ଅଛନ୍ତି ବା ସେ କଣ୍ଟ୍ରାକ୍ଟର ଅଛନ୍ତି, ସେମାନଙ୍କୁ ଡାକି ଗୋଟେ ମିଟିଂ ନିଆହବ, ତାକୁ ଆଉ ସମୀକ୍ଷା କରାହବ। ବର୍ତ୍ତମାନ ଯେଉଁ ଟାର୍ଗେଟ୍ ଦିଆଯାଇଛି 31 December ବୋଧେ ଅଛି ଆମର ଏଇ ବର୍ଷ, କ୍ୱାଲିଟି କଣ୍ଟ୍ରୋଲ ପାର୍ଟଟା ଆମେ ଇନସ୍ୟୋର କରିବା, ଆମେ ତା ପାଇଁ ଜିଲ୍ଲାପାଳ ନିକଟ ଭବିଷ୍ୟତରେ ଗୋଟେ ମିଟିଂ ଡାକିକି ତାର ସମୀକ୍ଷା କରିବେ ବୋଲି ଆମେ ବ୍ୟବସ୍ଥା ଏନେଇ କେତେ ତତ୍ପରତା ପ୍ରକାଶ କରୁଛନ୍ତି ପ୍ରଶାସନିକ ଅଧିକାରୀ, ଜିଲ୍ଲା ପ୍ରଶାସନ ଏବଂ ରେଲୱେ କର୍ମକର୍ତ୍ତା ଏବଂ କନଷ୍ଟ୍ରକ୍ସନ କମ୍ପାନୀ, ତାହା ସମୟ କହିବ। ଆମେ ଅଛୁ ଲକ୍ଷ୍ମୀ ସାଗର ପ୍ରାଇମେରୀ ସ୍କୁଲରେ, ଆଉ ସ୍ପଷ୍ଟ ଚିତ୍ର ଆପଣ ଦେଖୁଛନ୍ତି, କାରଣ ଗୋଟିଏ ପଟେ ପିଲାମାନେ ଏଠି ଭାଗ୍ୟ ଭବିଷ୍ୟତ ନିଜର ଗଢ଼ୁଛନ୍ତି, ଆଉ ଭବିଷ୍ୟତ ନିର୍ମାତାମାନେ ତାଙ୍କୁ ଏଠି ପଢ଼ାଉଛନ୍ତି, କାରଣ ଏଇମାନେ ହିଁ ଆଗାମୀ ଦିନରେ ଭବିଷ୍ୟତର ନିର୍ମାତା ବନିବେ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଏଇଠି ପାଖକୁ ଲାଗିକି ଗୋଟିଏ କକ୍ଷ ରହିଛି, ସେ କକ୍ଷର ନାଁ ହେଉଛି ନେତାଜୀ କକ୍ଷ, ଆଉ ସ୍ପଷ୍ଟ ଚିତ୍ର ଆପଣ ଦେଖୁଛନ୍ତି ନେତାଜୀ କକ୍ଷର କିଭଳି ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିକି ରହିଛି ଏ ନେତାଜୀ କକ୍ଷ। କିନ୍ତୁ ଏଇଠି ଗୋଟିଏ ସଙ୍ଗୀନ ଘଟଣା ଘଟିଛି, ଗୋଟିଏ ସାଂଘାତିକ ଘଟଣା ଘଟିଛି, ଯେ ଏଠି ନିଶାଡ଼ିଆମାନେ ସମ୍ପୂର୍ଣ୍ଣ ଭାବରେ ନିଶା ପାନ କରୁଥିଲେ ବା ନିଶା ଖାଉଥିଲେ, ଯାହାର ସ୍ପଷ୍ଟ ଚିତ୍ର କେବଳ ETV ହାତରେ ଲାଗିଛି। ଆଉ ସ୍ପଷ୍ଟ ଚିତ୍ର ଆମେ ଦେଖିବାକୁ ଚାହୁଁଛୁ, ଇଏ ହେଉଛି ସେଇ ସିଗାରେଟ୍ ପଡ଼ିଛି, ଯେଉଁଠି ନିଶାଡ଼ିଆମାନେ ବା ସମ୍ପୂର୍ଣ୍ଣ ଭାବରେ ନିଶାଖୋରମାନେ ଏଠି ନିଶା ଟାଣୁଥିଲେ। ତେବେ ସଂକ୍ରାନ୍ତରେ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ପ୍ରତିକ୍ରିୟା, ଯେହେତୁ ପୂର୍ବତନ ଚେୟାରମ୍ୟାନ୍ ଅଛନ୍ତି ସ୍କୁଲର ଏବଂ ନିଜେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି। ମୁଁ ତ ପ୍ରତିଦିନ ଏମିତି ଆସେ, ବହୁତ ପିଲା ବସିଥାନ୍ତି, ତାଙ୍କୁ ପାଟି କରେ, ଏ ପିଲା ସ୍କୁଲ ଆୱାରରେ କାହିଁକି ଏଠିକି ଆସୁଛ, ଇଏ କରୁଛ, ବହୁତ ପାଟି କରେ। ଆଜି ଆସିଲା ବେଳକୁ ସେମାନେ ଗୋଟେ ପେପର ପକାଇକି କ'ଣ ସବୁ ସିଗାରେଟ୍ ଫିଗାରେଟ୍ ଭଳିଆ ତା ଦେହରେ ସବୁ ତିଆରି କରୁଥିଲେ, ଡିଆସିଲ୍ ଫିଆସିଲ୍ ମାରୁଥିଲେ। ମୁଁ ତାଙ୍କୁ କହିଲି, ତମେ କାହିଁ ଏଠି ବସିଛ, ଏଠୁ ଏଇଟା ସ୍କୁଲ ଚାଲିଛି, ଏଇଟା ଗୋଟେ ଅନୁଷ୍ଠାନ ନା, ଆମେ ଏଠି ମୋବାଇଲ୍ ରେକର୍ଡିଂ କରୁଛୁ। ମୁଁ କହିଲି, ମୋବାଇଲ୍ ରେକର୍ଡିଂ କରିବା ଜାଗା ଏଇଟା କ'ଣ ଗୋଟେ ବାହାର ଜାଗା, ତମେ ଏଇଠି ମୋବାଇଲ୍ ରେକର୍ଡିଂ କରୁଛ, ଏଠୁ ପଳେଇଯା। ମୁଁ ବାପା ଧନ ବୋଲି ତାଙ୍କୁ କହିଲା ବେଳକୁ ସେମାନେ ମୋତେ କହୁଛନ୍ତି, ଯାଉନ, କ'ଣ ETV ଆମ ନାଁରେ ଦେଇଦେବ। ମୁଁ ଆସି ଯେତେବେଳେ ପହଞ୍ଚିଲି, ଦେଖିଲି କ୍ଲାସ୍ରେ ବ୍ରାଉନ୍ ସିଗାର ଟାଣୁଛନ୍ତି ବସିକିରି, ମାନେ ଦେଖୁ ଦେଖୁ ସେମାନେ ବାଇକ୍ ଧରିକି 4 ଜଣ ପଳେଇଲେ, ତାପରେ ମଦ, ବ୍ରାଉନ୍ ସୁଗାର, ଏଠି ଜୁଆର ଆଡ଼ା, ଏଠି ଜୁଆର ଆଡ଼ା ସ୍କୁଲ ଚାଲିଛି, ପିଲା ସୁରକ୍ଷିତ ନୁହନ୍ତି କି ଟିଚରମାନେ ସୁରକ୍ଷିତ ନୁହନ୍ତି, ନା ବାଉଣ୍ଡ୍ରିକ ଅଛି ନା ଗାଁର ଝରକା କାନ୍ଥ ବାଡ଼ ଅଛି, କିଛି ନାହିଁ। ଆସନ୍ତୁ ବର୍ତ୍ତମାନ ଦେଖନ୍ତୁ କେମିତି ମଦ ବୋତଲ ପଡ଼ିଛି। ପୋଲିସରେ ଆପଣ ଅଭିଯୋଗ କରିଥିଲେ ଘଟଣାକୁ ନେଇକି? ପୋଲିସରେ ମୁଁ ବହୁତ ଥର କି ଦେଇଛି, FIR ଦେଇଛି, କମ୍ପ୍ଲେନ୍ ଦେଇଛି, କମ୍ପ୍ଲେନ୍ ଦେଲା ସତ୍ତ୍ୱେ ବି ସେମାନେ ଆସିଛନ୍ତି, ଜଣେ ଦୁଇ ଜଣ ଆରେଷ୍ଟ କରିଛନ୍ତି, ଆଉ ତତେ ଫୋନ୍ କଲେ ବି ସେ ଆସେ ନା। ତାପରେ ବି ଦେଖନ୍ତୁ ଆପଣ କେମିତି ମଦ ବୋତଲ ପଡ଼ିଛି, ଏଠି ସିଗାରେଟ୍ ବିଡ଼ି ବ୍ରାଉନ୍ ସିଗାର ଟାଣୁଛନ୍ତି, ଆପଣ ଦେଖନ୍ତୁ ମଦ ବୋତଲ କେମିତି ଛୁଡ଼ା ଛିଡ଼ା ହେଇଛି, ଏଇ ସ୍କୁଲ ଭିତରେ ପରିସ୍ରା ବସୁଛନ୍ତି, ଦେଖନ୍ତୁ କେମିତି ନିଶା କାରବାର ସମ୍ପୂର୍ଣ୍ଣ ଭାବରେ ଚାଲିଛି ଏଠି, ଏବଂ ନିଶାଡ଼ିଆମାନଙ୍କର ଏଠି ଆଡ଼ା ଜମୁଛି। ଆଉ ଆପଣ ଦେଖୁଥିଲେ ସ୍ପଷ୍ଟ ଚିତ୍ର କିଭଳି ରହିଛି, କାରଣ ଯେତେବେଳେ କୋମଳମତି ଶିଶୁମାନେ ପାଠ ପଢ଼ୁଛନ୍ତି ଏବଂ ନୂଆ ଭାଗ୍ୟ ଭବିଷ୍ୟତ ଗଢ଼ୁଛନ୍ତି, ସେତେବେଳେ
ପାଖରେ ଯେ ନିଶାଡ଼ିଆଙ୍କ ଆଡ଼ା ତାଙ୍କ ଜୀବନ ପ୍ରତି ବା ଜୀବିକ କେତେ ବିପଦ ତା ଆପଣମାନେ ସହଜରେ ବୁଝିପାରୁଥିବେ। କ୍ୟାମ୍ପସରେ ବର୍ତ୍ତମାନ ତାତି, ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି କଲେଜରେ ସବୁଆଡ଼େ ତାତି ଦେଖିବାକୁ ମିଳିଛି। ଛାତ୍ର ସଂସଦ ନିର୍ବାଚନରେ କେଉଁ ଦଳ କେତେ କ୍ୟାଣ୍ଡିଡେଟ୍ ଜିତେଇବ ତାକୁ ନେଇ ପ୍ରତିଯୋଗିତା। କାରଣ ରହିଛି ଆଗକୁ ସାଧାରଣ ନିର୍ବାଚନ, ଏବଂ ସାଧାରଣ ନିର୍ବାଚନରେ ଜେନେରାଲି ସାଧାରଣତଃ ଛାତ୍ରଛାତ୍ରୀ ଯେଉଁମାନେ ଜିତନ୍ତି କ୍ୟାଣ୍ଡିଡେଟ୍ ଭାବରେ ସେଇମାନେ ହିଁ କାମ କରନ୍ତି। ମୁଁ ତାଙ୍କୁ ଜିତେଇବା ପାଇଁ ସବୁଆଡ଼େ ବର୍ତ୍ତମାନ ଜୋରଦାର ବାଜି ଲାଗିଛି। ବିଜେଡି ବିଜେପିଠୁ ଆରମ୍ଭ କରି କଂଗ୍ରେସ ସବୁ ସାମିଲ ହୋଇଛନ୍ତି ଏ ଯୁଦ୍ଧରେ। ଚଳିତ ବର୍ଷ କ୍ୟାମ୍ପସରୁ ଯେହେତୁ ଆଗାମୀ ବର୍ଷ ଜେନେରାଲ ଇଲେକ୍ସନ ଅଛି, ତା'ର ରିଫ୍ଲେକ୍ସନ ହେବ। ସେହି ପ୍ରତିଫଳ ଆପଣ ବିଦ୍ୟାର୍ଥୀ ପରିଷଦକୁ ଛାତ୍ରମାନେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବାରେ ଆପଣ ଦେଖିବେ। ଆଜି ଭାରତର ରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀ, ଭାରତର ଉପରାଷ୍ଟ୍ରପତି ଗୋଟେ ସମୟରେ ଏହି ଉପରେ କାମ କରୁଥିଲେ। ଆମର ବିଜୁ ଜନତା ଦଳ ବା ବିଜୁ ଛାତ୍ର ଜନତା ଦଳ ଏମାନେ କାମ କରିବାରେ ବିଶ୍ୱାସ କରନ୍ତି, ଭଲ ଭାବରେ ଜାଣିଥିବେ। ନବୀନ ବାବୁ କହନ୍ତି ମାଇ ୱାର୍କ ସ୍ପିକ୍ସ, ତେଣୁ ଆମେ ସେ ଆମର ରାଜନୈତିକ ଗୁରୁ, ଏବଂ ଆମେ ତାଙ୍କଠୁ ମଧ୍ୟ ଶିଖିଛୁ ଯେ ଆମେ କଥାରେ ନୁହେଁ କାମରେ ବିଶ୍ୱାସ କରୁ। ବିଜୁ ଜନତା ଦଳର, ବିଜୁ ଛାତ୍ର ଜନତା ଦଳ ଏକ ଛାମୁଆ ସଂଗଠନ, ଏବଂ ନିଶ୍ଚିତ ଭାବରେ 2019ରେ ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ପାଇଁ ନିଶ୍ଚିତ ଭାବରେ ତୃଣମୂଳ ସ୍ତରରୁ ଛାତ୍ରମାନଙ୍କୁ ସୁଦୃଢ଼ କରି, ଛାତ୍ର ସଂଗଠନକୁ ମଜବୁତ କରି, କ୍ରିୟାଶୀଳ କରି ନିଶ୍ଚିତ ଭାବରେ ଏକ ପ୍ରଭାବ ରଖିବ ଆଗାମୀ ସାଧାରଣ ନିର୍ବାଚନ। ସେ ପଲିଟିକାଲ ପାର୍ଟିରେ ସବୁ ଦଳର ବର୍ତ୍ତମାନ ଭେକ୍ୟୁ ହୋଇଛି। ଏଇ ଆଗାମୀ 2019ରେ ନିଶ୍ଚିତ ଭାବରେ ବହୁତ ଜାଗାରେ 70% ୟୁଥ୍ ଆଗକୁ ଆସିବେ, ଏବଂ ସେମାନେ ଛାତ୍ର ରାଜ୍ୟ ସବୁ ସୃଷ୍ଟି ହୋଇଛନ୍ତି, ଏବଂ ଛାତ୍ର ରାଜ୍ୟ ଯେଉଁମାନେ ସୃଷ୍ଟି ହୋଇଛନ୍ତି ସେମାନେ କେବେ ହାରି ନାହାନ୍ତି। ତେଣୁ କଂଗ୍ରେସ ନିଶ୍ଚିତ ଭାବରେ ଏଥର ବହୁତ ୟୁଥ୍କୁ ଆଡଜଷ୍ଟ କରିବ, ବିଭିନ୍ନ କନଷ୍ଟିଚୁଏନ୍ସିରେ ସେମାନେ ଦାୟିତ୍ୱ ଦେବ। ସବୁ ରାଜନୈତିକ ଦଳ ନିଜର ଦଳ ବଳ କୌଶଳ ଲଗାଇ ଦେଇଛନ୍ତି, ଅର୍ଥ ଠାରୁ ଆରମ୍ଭ କରି ନିଜର କ୍ଷମତା ଲଗାଇ ଦେଇଛନ୍ତି। ସିଧାସଳଖ ନ କହିଲେ ମଧ୍ୟ ଏ କଥା ସ୍ପଷ୍ଟ ବାରି ହେଇ ପଡ଼ୁଛି, ପ୍ରତ୍ୟେକ କ୍ୟାମ୍ପସକୁ ଦେଖିଲେ ଏ କଥା ଦେଖି ହେଉଛି। ଅନ୍ୟପକ୍ଷରେ ଯେମିତି ବି ହେଉ, ଛାତ୍ର ସଂଗଠନକୁ ନିଜ ଅକ୍ତିଆରରେ ରଖିବା ପାଇଁ, ଏବଂ ଛାତ୍ର ଯେତେ ମ୍ୟାକ୍ସିମମ୍ ଛାତ୍ରମାନଙ୍କୁ ନିଜ ସପକ୍ଷରେ ଟାଣିବା ପାଇଁ ଏଭଳି ପ୍ରୟାସ ରହିଛି। ସାଧାରଣ ନିର୍ବାଚନରେ ଏହିମାନେ ହିଁ ପ୍ରକୃତ ସୈନିକ ଭାବରେ କାମ କରିବେ, ଏ କଥା ସମସ୍ତେ ଅନୁଭବ କରିଛନ୍ତି। ଏବଂ ଏଥର ଯେହେତୁ ବିଜେପି ଆସିଯାଇଛି ମାର୍କେଟକୁ, ମଇଦାନକୁ, ଏବଂ ବିଜେଡ଼ିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଗଣା ହେଉଛି, ତେଣୁ ବର୍ତ୍ତମାନର ଛାତ୍ର ନିର୍ବାଚନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମନେ କରୁଛନ୍ତି ସବୁ ରାଜନୈତିକ ଦଳ। କଲେଜ ନିର୍ବାଚନକୁ ନେଇ ଏବେ କ୍ୟାମ୍ପସ ବେଶ ସରଗରମ। ଚଳିତ ବର୍ଷ ପୁରୀ ଏସ୍ସିଏସ୍ କଲେଜରେ ମଡେଲ ନିର୍ବାଚନ ପାଇଁ କଲେଜ ଅଧ୍ୟକ୍ଷଙ୍କ ପକ୍ଷରୁ ନିଆଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଆଶାୟୀ ପ୍ରାର୍ଥୀମାନେ ମଧ୍ୟ କ୍ୟାମ୍ପେନିଂକୁ ଜୋରସୋରରେ ଆରମ୍ଭ କଲେଣି। ସେପ୍ଟେମ୍ବର 23ରେ ହେବ କଲେଜ ନିର୍ବାଚନ, ସେ ନେଇ ପୁରୀ ଏସ୍ସିଏସ୍ କଲେଜ ଏବଂ ମହିଳା ମହାବିଦ୍ୟାଳୟ ଏସବୁ କଲେଜମାନଙ୍କରେ ଏବେ କ୍ୟାମ୍ପେନିଂକୁ ଜୋରସୋରରେ କରିଛନ୍ତି ଆଶାୟୀ ପ୍ରାର୍ଥୀ। ସେପଟେ ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ନିଜ ଭୋଟରମାନଙ୍କୁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି, କିଭଳି ସେମାନଙ୍କ ପ୍ରତିଶ୍ରୁତି ସେମାନେ ପୂରଣ କରିବେ ସେ ନେଇ ଏବେଠାରୁ ଫେସବୁକ୍, ଟ୍ୱିଟର ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ସେମାନେ ସାହାଯ୍ୟ ନେଉଛନ୍ତି କ୍ୟାମ୍ପେନିଂ କରିବା ପାଇଁ। ଆମେ ଏକା କିଛି କରିପାରିବୁନି, ଯଦି ସମସ୍ତେ ସାଙ୍ଗମାନେ ଆମ ସହିତ ରହିବେ ତାହେଲେ ଆମେ କିଛି କରିପାରିବୁ। କଲେଜକୁ କାର୍ଡ଼ ଦେଇକି, ପୁଷ୍ କାର୍ଡ଼ ଦେଇକି, ଫେସବୁକ୍ରେ, ସୋସିଆଲ ମିଡ଼ିଆ, ସବୁ ପ୍ରକାର ଚାଲିଛି ପ୍ରକ୍ରିୟା। ଆଉ ମୁଁ ଜିତିଲେ କଲେଜକୁ କିଛି ପରିବର୍ତ୍ତନ ଆଣିବି, ଆଉ ଗୁଣ୍ଡାରାଜ ବନ୍ଦ କରିବି। ମୁଁ ଝିଅମାନଙ୍କର ଗୋଟେ ଲିଡର ହେଇକି କେମିତି ଝିଅମାନଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ କରିପାରିବି। ଇଭିନ୍ କି କଲେଜରେ ଡିସିପ୍ଲିନ୍ ବୋଲି କିଛି ନାହିଁ, ତାପରେ ଗୁଣ୍ଡା କରିଦେବି କଲେଜରେ ବହୁତ ଚାଲୁଛି। ପିଲାମାନେ ବି ସିଲେକ୍ସନ୍ କରିପାରୁନାହାନ୍ତି ଯେ କେଉଁମାନେ ଭଲ କ୍ୟାଣ୍ଡିଡେଟ୍ ବୋଲି, ଖାଲି କଥାରେ ଭାସିକି ପିଲାମାନେ ସିଲେକ୍ସନ୍ କରୁଛନ୍ତି। ତାହେଲେ ପିଲାମାନଙ୍କୁ ମୁଁ ଏମିତି କନ୍ଭିନ୍ସ କରୁଛି ସେ ରିଆଲିଟିଟା ଦେଖନ୍ତୁ, କଲେଜରେ କେମିତି ଡିସିପ୍ଲିନ୍ ମେଣ୍ଟେନ୍ କରାଯାଇପାରିବ। ନିର୍ବାଚନକୁ ନେଇ କିଭଳି କ୍ୟାମ୍ପସରେ ଶୃଙ୍ଖଳିତ ନିର୍ବାଚନ କରାଯିବ ସେ ନେଇ ଏସ୍ଏସ୍ କଲେଜ ଅଧ୍ୟକ୍ଷ ମଧ୍ୟ ବିଭିନ୍ନ ଆଶାୟୀ ପ୍ରାର୍ଥୀଙ୍କ ସହ ଆଲୋଚନା କରିଛନ୍ତି, ଏବଂ ବିଭିନ୍ନ ବିଭାଗକୁ ଯାଇ ମଧ୍ୟ କଲେଜ ପିଲାଙ୍କ ସହିତ ଆଲୋଚନା କରାଯାଇଛି ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ। ଅନ୍ୟପଟେ ଅଣଛାତ୍ରମାନେ କିଭଳି କଲେଜ ଭିତରେ ନ ପ୍ରବେଶ କରିବେ ସେ ନେଇ କଲେଜ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ନିର୍ବାଚନ ସରକାର ସ୍ଥିର କରିଛନ୍ତି ସେପ୍ଟେମ୍ବର 23 ତାରିଖ, ସେଥିପାଇଁ ସମସ୍ତ ଆନୁଷଙ୍ଗିକ ପ୍ରସ୍ତୁତି ଆମେ କରିସାରିଛୁ, ନା ପିଲାଙ୍କୁ ଆମେ ଆୱାର କରିଛୁ। କଥା ମୁଁ ଦେଉଛି ଏ କ୍ୟାମ୍ପସରେ ମାନେ ଇଲେକ୍ସନ ସରଗରମ ତ ରହିବ, କିନ୍ତୁ ଇଟ୍ ଡିସିପ୍ଲିନ୍ ମ୍ୟାନର ୱିଲ୍ ମେଣ୍ଟେନ୍ ଇଟ୍, ୱିଲ୍ ଏନ୍ଫୋର୍ସ ଡିସିପ୍ଲିନ୍। ସେପ୍ଟେମ୍ବର 23ରେ ହେବ ନିର୍ବାଚନ, ସେପ୍ଟେମ୍ବର 16ରେ ହେବ ନାମାଙ୍କନ ପତ୍ର ଦାଖଲ, ଆଉ ସେ ସମୟ ଭିତରେ ପ୍ରାର୍ଥୀମାନେ ସେମାନଙ୍କ ଭୋଟରଙ୍କୁ ହାତେଇବା ପାଇଁ କରିବେ ବିଭିନ୍ନ ପ୍ରୟାସ, ଏବଂ ଚଳିତ ବର୍ଷ ଶୃଙ୍ଖଳିତ ନିର୍ବାଚନ କରିବା ପାଇଁ ସବୁ କଲେଜମାନଙ୍କର ଆରମ୍ଭ ହୋଇଛି ଉଦ୍ୟମ। ଦାବି ରହିଛି ସରକାରୀ ମାନ୍ୟତା, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୁଏ ସେ ପର୍ଯ୍ୟନ୍ତ ଏଇଭଳି ଭାବେ ଖରା ବର୍ଷାରେ ରାସ୍ତା ଉପରେ ବସି ରହିଥିବେ ବୋଲି ଯାହା ଅଙ୍ଗନବାଡ଼ି କର୍ମୀମାନେ ଚେତାବନୀ ଦେଇଛନ୍ତି। ନବୀନ ସରକାର ଯେପର୍ଯ୍ୟନ୍ତ ଦାବି ପୂରଣ ନ କରିଛନ୍ତି ଏଇଭଳି ଅହରାତ୍ର ଆନ୍ଦୋଳନ ଜାରି ରହିବ। ତ ଆମେ ଜାଣିବା କ'ଣ ରହିଛି ମୁଖ୍ୟ ଦାବି, ଆଉ କେତେ ଦିନ ଧରି ଏଇଭଳି ରାଜରାସ୍ତାରେ ପଡ଼ି ରହିଥିବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଯେଉଁ ଦାବି ଗୋଟିଏ ରହିଛି ଯେ ସରକାରୀ ମାନ୍ୟତା, କ'ଣ ରହିଛି ଦାବି ଆଉ
କେତେ ଦିନ ଏଇଭଳି ରାଜରାସ୍ତାରେ ପଡ଼ି ରହିଥିବେ ଆପଣ? ଆଜ୍ଞା, ଆଜିକି 40 ବର୍ଷ ହେଲାଣି ଅଙ୍ଗନବାଡ଼ି। 1975 ଅକ୍ଟୋବର 2 ଓଡ଼ିଶାରେ ଏଇ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ହୋଇଥିଲା। ବର୍ତ୍ତମାନ ସେ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ମାଧ୍ୟମ କରି ଗୋଟିଏ ବିଜେଡ଼ି ସଂଗଠନ ସରକାରଙ୍କ ତରଫରୁ କରିଛନ୍ତି। ତାରି ମାଧ୍ୟମରେ ସେ ବାଧ୍ୟ କରୁଛନ୍ତି ଅଙ୍ଗନବାଡ଼ି ୱାର୍କରମାନଙ୍କୁ, ତୁମେ ଯଦି ସେଇଥିରେ ମେମ୍ବର ଆମ ସରକାରୀ ଦଳରେ ଯଦି ସଭ୍ୟ ନ ହୁଅ ତୁମକୁ ଚାକିରିରୁ ବହିଷ୍କାର କରାଯିବ, ତୁମ ପାଇଁ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେଥିପାଇଁ ତୁମେ ଦାୟୀ ରହିବ। କିନ୍ତୁ ସରକାର ଯେତେବେଳେ ନିଜେ କହୁଛନ୍ତି ତାଙ୍କ ମୁହଁରେ ଯେ ଗାଁକୁ ମାନ, ମାଆକୁ ସମ୍ମାନ, ତାହେଲେ ଅଙ୍ଗନବାଡ଼ି ୱାର୍କର ସହାୟିକା ଏମାନେ କ'ଣ ଏ ସରକାରଙ୍କର ମା ଭଉଣୀ କେହି ନୁହନ୍ତି? ଆପଣ କ'ଣ କହିବେ, କେତେ ଦିନ ଧରି ଏଇଭଳି ରାଜରାସ୍ତାରେ ପଡ଼ି ରହିଥିବେ? ଆମେ ଯେତେ ଦିନ ପର୍ଯ୍ୟନ୍ତ ନବୀନ ସରକାର ଆମର କୌଣସି କାର୍ଯ୍ୟ ପୂରଣ ନ କରିଛି, ଆମ ଇଚ୍ଛା ମୁତାବକ ଜିନିଷ ନ କରିଛି, ସେ ପର୍ଯ୍ୟନ୍ତ ପୁରା ଏଇ ରାସ୍ତାରେ ପଡ଼ିକି ମରିବୁ ପଛେ ଏଇଠୁ ଛାଡ଼ିବୁ ନାହିଁ। ଯଦି ଅଙ୍ଗନବାଡ଼ି ଭଉଣୀ ଆମର 2 ଲକ୍ଷରୁ ଉର୍ଦ୍ଧ ଅଛନ୍ତି କର୍ମୀ ଏବଂ ସହାୟିକା ଭଉଣୀ, ଯଦି ଆମେ ସେଇ ସେଇ ଜିନିଷରେ ଯଦି ଆମେ ଆଜି କାମ କରିବୁ, ଯଦି ଏଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିବୁ ସରକାର ଦୋହଲି ଯିବେ। ଆଗାମୀ ଦିନରେ ଯେପର୍ଯ୍ୟନ୍ତ ବିଧାନସଭାରେ ଏବଂ ତାଙ୍କର କାର୍ଯ୍ୟାଳୟରେ ଯେପର୍ଯ୍ୟନ୍ତ ଆମ ସହିତ ଆଲୋଚନା ନ କରାହେଇଛି, ମିଡ଼ିଆ ଟିଭିରେ ପ୍ରଚାର ପ୍ରସାର ନ କରାହେଇଛି, ଆମର ଦାବି ପୂରଣ ନ କରାହେଇଛି, ଆଗାମୀ ଦିନରେ ତୁମୂଳ ଭାବରେ ସଂଗ୍ରାମ କରିବୁ। ଆମର ରହିଛି ସରକାରୀ ମାନ୍ୟତା ରହିଛି ଏବଂ ଆମର କର୍ମୀକୁ 9,000-18,000 ଏବଂ ସହାୟକକୁ 9,000 ଦରମା ଦେବା ପାଇଁ ସେଇଟା ମଧ୍ୟ ରହିଛି, ଏବଂ ଆମର ସାମାଜିକ ସ୍ୱୀକୃତି ଗୋଟେ ରହିଛି। ଆମେ ଯେଉଁ ଅଙ୍ଗନବାଡ଼ି ୱାର୍କରମାନେ କର୍ମୀମାନେ ଯେଉଁ କାମ କରୁଛୁ, ଆମର ସାମାଜିକ ସ୍ୱୀକୃତି ଆମକୁ କିଛି ମିଳୁନି। ତେଣୁ ଆମର ଏଇ ଯେଉଁ ଜାରି ରହିଛି, ଏ ଜାରି ନିଶ୍ଚିତ ଭାବରେ ରହିବ, ଯେପର୍ଯ୍ୟନ୍ତ ଆମେ ନିଜ ହାତରେ ଆମର ନିଜ ସକ୍ସେସ୍ ନ ଆଣିଛୁ ସେପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଦାବି ଆମର ପାଇବା ପାଇଁ ଆମେ ଜାରି ରଖିବୁ। ଯେଉଁ ପାଖାପାଖି 50,000 ଅଧିକ ଅଙ୍ଗନବାଡ଼ି କର୍ମୀ ଅଛନ୍ତି ସାରା ରାଜ୍ୟରେ, ସମସ୍ତେ ଏଇ ଯେଉଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି, ଆଉ ଏଇ ଭୁବନେଶ୍ୱରରେ ବିଧାନସଭା ସମ୍ମୁଖରେ ରାଜରାସ୍ତାରେ ଧାରଣା ଦେଇଛନ୍ତି, ଦାବି ପୂରଣ ନ ହେବା ଯାଏ ଏଇଭଳି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ରାଉରକେଲା ସହରରେ ଅଘୋଷିତ ବିଦ୍ୟୁତ୍ କାଟ କରାଯାଉଥିବାରୁ ଅଘୋଷିତ ବିଦ୍ୟୁତ୍ କାଟ ନ କରିବା ପାଇଁ ଆଜି କଂଗ୍ରେସ ଦଳ ପକ୍ଷରୁ ଦାବି କରାଯାଇଛି। କଂଗ୍ରେସ କର୍ମୀମାନେ ଆଜି ବିଦ୍ୟୁତ୍ ବିଭାଗ ଅଧିକରଣ ଯନ୍ତ୍ରୀଙ୍କୁ ସାକ୍ଷାତ କରି ଅଘୋଷିତ ବିଦ୍ୟୁତ୍ କାଟ ନ କରିବା ପାଇଁ ଦାବି କରିଛନ୍ତି। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଏବେ ଦୈନିକ 2 ଘଣ୍ଟାରୁ ଅଧିକ ଅଘୋଷିତ ବିଦ୍ୟୁତ୍ କାଟ କରାଯାଉଥିବା କଂଗ୍ରେସ ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ଅଘୋଷିତ ବିଦ୍ୟୁତ୍ କାଟ କରାଯାଉଥିବାରୁ ସହରବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କଂଗ୍ରେସ ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ବୀରେନ୍ ସେନାପତିଙ୍କ ନେତୃତ୍ୱରେ ଆଜି କଂଗ୍ରେସ କର୍ମୀମାନେ ବିଦ୍ୟୁତ୍ ବିଭାଗ ଅଧିକରଣ ଯନ୍ତ୍ରୀଙ୍କୁ ସାକ୍ଷାତ କରି ଅଘୋଷିତ ବିଦ୍ୟୁତ୍ କାଟ ନ କରିବା ପାଇଁ ଦାବି କରିଛନ୍ତି। ଅନ୍ୟପକ୍ଷରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଦୈନିକ ସନ୍ଧ୍ୟା ସମୟରେ 1 ଘଣ୍ଟା ପାଇଁ ବିଦ୍ୟୁତ୍ କାଟ କରାଯାଉଥିବା ଅଧିକରଣ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଆପଣ ଜାଣିଛନ୍ତି ଓଡ଼ିଶା ସରକାର ବାରମ୍ବାର କହୁଛନ୍ତି ବିଜୁଳି କାଟ ହେବ ନାହିଁ, ରାଜ୍ୟରେ ବିଜୁଳି ବଳକା ରହିଛି, ତାହା ସତ୍ତ୍ୱେ କାହିଁକି ଏ ପରିସ୍ଥିତି ସୃଷ୍ଟି ହୋଇଛି? ଆଜି ଅଘୋଷିତ ବିଦ୍ୟୁତ୍ କାଟ ଏବଂ ଏ ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ସବୁ ଶ୍ରେଣୀର ନାଗରିକମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଯେଉଁ ବିଜୁଳି ବିଭ୍ରାଟ ବିଜୁଳି କାଟ ଚଲେଇଛନ୍ତି ତାର ପ୍ରତିବାଦ କରୁଛୁ। ହରିଶ୍ଚନ୍ଦ୍ର ପାଣି ପ୍ରତି ଫ୍ରିକ୍ୱେଣ୍ଟଲି ଘଣ୍ଟାଏ ଲେଖେ ସନ୍ଧ୍ୟାବେଳେ କାଟି ଦେଉଛନ୍ତି, ସକାଳେ କାଟି ଦେଉଛନ୍ତି, ଆଉ ରାତ୍ରି ବି ବେଳେବେଳେ କାଟି ଯାଉଛି, ଘଣ୍ଟାଟେ ଅଧଘଣ୍ଟା। ଅଘୋଷିତ ବିଦ୍ୟୁତ୍ କାଟ ତ ସେମିତି କିଛି ହେଉନି, ବର୍ତ୍ତମାନ କ'ଣ ହେଉଛି ଆମର ଜେନେରେସନ୍ ପ୍ରୋବ୍ଲେମ୍ ଅଛି ବୋଲି ଲାଷ୍ଟ 7-8 ଦିନ ହେଲାଣି ଯେଉଁଟା ଇଭିନିଂରେ ଗୋଟେ ଗୋଟେ ଘଣ୍ଟା ଲୋଡ଼ ପାୱାର କଟ୍ ରହୁଛି ବିଜୁଳି ବିନା, ଆଉ ଡେ ଟାଇମ୍ରେ ଯେଉଁଟା ରହୁଛି ଟିକେ 10-15 ମିନିଟ୍ ସେଇଟା ଡ୍ୟୁ ଟୁ ମେଣ୍ଟେନାନ୍ସ ପ୍ରୋବ୍ଲେମ୍, ମେଣ୍ଟେନାନ୍ସ ଆମେ ସଟ୍ଡାଉନ୍ ନେଇକି ମେଣ୍ଟେନାନ୍ସ କରିବାକୁ ପଡ଼ୁଛି। ରାଉରକେଲା ସହରରେ ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ କରିବା ପାଇଁ କଂଗ୍ରେସ ଦଳ ପକ୍ଷରୁ ଆଜି ଦାବି କରାଯାଇଛି। ତେବେ ଦାବି ପୂରଣ କରାନଗଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ଦଳ ପକ୍ଷରୁ ଆଜି ସୂଚନା ଦିଆଯାଇଛି। ଦୁର୍ଗାପୂଜା ଭିତରେ ଏଥର ମହରମ ପଡ଼ୁଥିବାରୁ କମିଶନରେଟ୍ ପୁଲିସ ପାଇଁ ଚିନ୍ତାର କାରଣ ସାଜିଛି ଉଭୟ ପର୍ବ। ଗୋଟିଏ ଦିନରେ ଦଶହରା ପଡ଼ୁଛି, ସେହିଦିନ ମଧ୍ୟ ମୁସଲମାନ ସମ୍ପ୍ରଦାୟର ଲୋକମାନେ ମହରମ ପାଳୁଛନ୍ତି। ତେଣୁ କିଭଳି ଭାବରେ କଟକ ସହରରେ ସୁରୁଖୁରୁରେ ମହରମ ଏବଂ ଦଶହରାକୁ ପାଳନ କରାଯିବ ସେଥିପାଇଁ ଏକ ପ୍ରସ୍ତୁତ ବୈଠକ ଡାକିଥିଲେ କମିଶନରେଟ୍ ପୁଲିସ। ଡିସିପିଙ୍କ ନେତୃତ୍ୱରେ ଏହି ବୈଠକରେ ସବୁ ଥାନା ଅଧିକାରୀ ଯୋଗ ଦେଇଥିଲେ, ମହାନଗର ଶାନ୍ତି କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ମୁସଲମାନ ସମ୍ପ୍ରଦାୟର ମୁରବୀମାନେ ମଧ୍ୟ ଯୋଗ ଦେଇଥିଲେ। ସମସ୍ତେ ବୈଠକରେ ଗୋଟିଏ କଥା କହିଥିଲେ, ଗତବର୍ଷ ମଧ୍ୟ ମହରମ ଏବଂ ଦଶହରା ଗୋଟିଏ ସମୟରେ ପଡ଼ିଥିଲା, ଶାନ୍ତି ଶୃଙ୍ଖଳାର ସହିତ ଉଭୟ ସମ୍ପ୍ରଦାୟ ଏହାକୁ ପାଳନ କରିଥିଲେ, ତେଣୁ ଏବର୍ଷ ମଧ୍ୟ
ଦଶହରା ଏବଂ ମହରମ ଗୋଟିଏ ସମୟରେ ପଡ଼ୁଥିଲେ ମଧ୍ୟ ଉଭୟ ସମ୍ପ୍ରଦାୟ ଏହାକୁ ଭଲ ଭାବରେ ପାଳନ କରିବେ, ଶାନ୍ତି ଶୃଙ୍ଖଳାରେ ପାଳନ କରିବେ, ତେବେ ପୋଲିସ ତାର କର୍ତ୍ତବ୍ୟ କରୁ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ। ଆମର ଇଏ ବାର ଦୁର୍ଗାପୂଜା ମହରମ ଆଉ ଦୁର୍ଗାପୂଜାର ଦଶମୀ ଯେଉଁ ହେଉଛି ସେ ଗୋଟେ ସାଙ୍ଗରେ ପଡ଼ୁଛି ପାଖପାଖି, ତ ଆମେ ସେ ପାଇଁ ଦୁଇ କମିଟିରେ ମିଟିଂ ଡାକିଥିଲୁ କି ସବୁ ଶାନ୍ତିରେ ଶୃଙ୍ଖଳାରେ ସରୁ ଆଉ ଆମେ ଭଲରେ ଇଏ ଯେଉଁ ପର୍ବ ଆସିଛି ତାଙ୍କୁ ଆମେ ପାଳନ କରିବା, ସେଇ ପାଇଁ କଥାବାର୍ତ୍ତା ହେଇଛୁ ଆଉ ଆମେ ଆଶା କରୁଛୁ ବହୁତ ଭଲରେ ଏସବୁ ସରିବ। କଟକ ସହର ତ ଏକ ଅମନ ଓ ଶାନ୍ତି କା ସହର ହେ, ବାରହ ବର୍ଷ ବରସ କା ସହର ହେ, ଇସମେ କୋଇ ଭେଦଭାବ ନାହିଁ ନା କୋଇ ଫିଲିଙ୍ଗ ନାହିଁ ହେ, ୟହାଁ ମୁସଲମାନ ହିନ୍ଦୁ ସବ ଏକ ସାଥ ରହତେ ହେ, ଏକ ସାଥ ଏକ ଦୂସରେ କେ ସାଥ ମେ ବି ମଦଦ କରତେ ହେ, ମିଲତେ ହେ, ଜୁଲତେ ହେ। ମହରମକୁ ବି ପାଳନ କରିବା ଆଉ ଦଶହରାକୁ ବି ପାଳନ କରିବା, ସେମାନେ ଆମକୁ ସମ୍ବର୍ଦ୍ଧିତ କରିବେ, ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବା, ଆଉ ଗତ ବର୍ଷ ବି ସେଇଆ ହେଇଥିଲା, ଚଳିତ ବର୍ଷ ମଧ୍ୟ ସେଇ ଆକାରରେ ହେବ, ଗୋଟେ ଦିଗ୍ଦର୍ଶନ ଦେବ ବିଶ୍ୱକୁ ଭାରତ ବର୍ଷକୁ। ଅନ୍ୟପକ୍ଷରେ ଡିସିପି ମଧ୍ୟ କହିଛନ୍ତି ଏଥର ଗଣେଶ ପୂଜା ଭଲରେ ସରିଛି ଏବଂ ଅନ୍ୟ ଇଦ୍ ପର୍ବ ମଧ୍ୟ ଭଲରେ ସରିଛି, ତେଣୁ ଦଶହରାରେ ମହରମ ପଡ଼ୁଥିଲେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯିବ, ଆଇନ ଶୃଙ୍ଖଳା ରକ୍ଷା କରାଯିବ ଏବଂ ଉଭୟ ସମ୍ପ୍ରଦାୟ ଯଦି ଦାୟିତ୍ୱର ସହ ଶାନ୍ତିର ସହିତ ସେମାନଙ୍କର ପର୍ବ ପାଳନ କରନ୍ତି, ନିଶ୍ଚିତ ଭାବରେ ଭାଇଚାରା ସହ କଟକରେ ଏ ବର୍ଷ ଦୁଇଟି ଯାକ ପର୍ବ ଏକା ସାଙ୍ଗରେ ଅତି ଭଲରେ ପାଳିତ ହୋଇପାରିବ।